ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ସବୁ ଆବାସ ଯୋଜନାରେ ଆପ୍ଲାଏ କରିସାରିଲେଣି। ଦେଖନ୍ତୁ, 24 ତାରିଖଠୁ ଆରମ୍ଭ ହୋଇଗଲାଣି ଆବାସ ପାଇଁ ଆପ୍ଲାଏ। ଯେଉଁମାନେ ସବୁ କରିସାରିଛନ୍ତି, ସେମାନେ କିପରି ଜାଣିବେ ଯେ ସେମାନେ ସଠିକ୍ ଭାବରେ ଆପ୍ଲାଏ କଲେ କି ନାହିଁ, ସେମାନଙ୍କ ସବମିଟ୍ ହେଲା କି ନାହିଁ? ଦେଖନ୍ତୁ, ବର୍ତ୍ତମାନ ସର୍ଭର ସ୍ଲୋ ଅଛି। କେତେବେଳେ ଫେସ୍ ଅଥେଣ୍ଟିକେସନ୍ ନେଉନି, କେତେବେଳେ ଆଧାର କାର୍ଡ଼ ଭେରିଫାଏ ହୋଇପାରୁନାହିଁ। ତେଣୁ ଏହାରି ଭିତରେ ସମସ୍ତେ ଆପ୍ଲାଏ କରିବାରେ ବ୍ୟସ୍ତ। କିଏ ମୋବାଇଲରେ କରୁଛି, କିଏ ଆମର ବ୍ଲକ ଯାଇ କରୁଛି, କିଏ ଜନସେବା କେନ୍ଦ୍ର କରୁଛି। ତ ଆପଣମାନଙ୍କର ବର୍ତ୍ତମାନ ହେଲା କି ନାହିଁ, ଆପଣ କେମିତି ଦେଖିବେ? ଆପଣ କ'ଣ କରିବେ? ଯେକୌଣସି ବ୍ରାଉଜରରେ PMAYG ଗ୍ରାମୀଣ, ଜି ମାନେ ଗ୍ରାମୀଣ ମାରିଦେଲା ପରେ ୱେବସାଇଟ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖାଇବ। ସେଇଠି ଆପଣ ଆପଣଙ୍କର ଆବାସ ପାଇଁ ସର୍ଭେ ହେଉଛି, ଦେଖିବେ ଆବାସ ସର୍ଭେ 2024 ଯେଉଁ ଲେଖା ହେଇଛି, ସେଇଠିକି ଆପଣମାନେ କ୍ଲିକ୍ କରିବେ। 24-25 ପାଇଁ ଏଇଟା ହେଉଛି। ତେଣୁ ଆବାସ ପ୍ଲସ୍ ଯେଉଁ ଲେଖା ହେଇଛି, ସେଇଠି ଯିବେ। ଏଇଠି ଦେବ ମୋବାଇଲ ଆପ୍ଲିକେସନ୍ ସବୁ ଦେଇଛି। ଆପଣମାନେ କ'ଣ କରିବେ? ବର୍ତ୍ତମାନ ଏଇଠି ଯେଉଁ ଲେଖା ହେଇଛି ଆବାସ ପ୍ଲସ୍ ପାୱାର ଡ୍ୟାସବୋର୍ଡ଼ ଲେଖା ହେଇଛି, ଏଇ ଲିଙ୍କରେ ବର୍ତ୍ତମାନ ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣମାନେ ପାଇଯିବେ ତାର ଡିଟେଲ୍ ସବୁ। ଏଇଠି ଆପଣମାନଙ୍କୁ ଦେଖାଇବ ଆବାସ ପ୍ଲସ୍ 2024 ଇନଫର୍ମେସନ୍ ସବୁ ଏଇଠି ଦେଇଛି। ଆପଣମାନେ ତାର ଆମର ଆବାସ ପ୍ଲସ୍ ଆପ୍ ଡାଉନଲୋଡ଼୍ କରିପାରିବେ, ଫେସ୍ ଅଥେଣ୍ଟିକେସନ୍ ଡାଉନଲୋଡ଼୍ କରିପାରିବେ, ସବୁ କରିକିରି କରିପାରିବେ। ତାର ଗାଇଡ଼ଲାଇନ୍ ଅଛି, ସେଇଟା ବି ପଢ଼ିପାରିବେ। ବର୍ତ୍ତମାନ ଆପଣ ବର୍ତ୍ତମାନ ଚେକ୍ କରିବା ଆମର ଯେଉଁ ଆପ୍ଲାଏ କରିଛେ, ସେ ଲିଷ୍ଟରେ ନାଁ ଅଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗୋଲ ରାଉଣ୍ଡ କଲି, ଏଇଟା ହେଉଛି ଲିଙ୍କ ଆବାସ ପ୍ଲସ୍ 2024 ପାୱାର ବାଇ ଡ୍ୟାସବୋର୍ଡ଼। ଏଇଠି ବର୍ତ୍ତମାନ ଆପଣ କ୍ଲିକ୍ କଲେ ଟିକେ ଖୋଲିବ ଗୋଟେ ନୂଆ ପେଜ୍ଟେ। ସେଇ ପେଜ୍ରେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବ, ତିନିଟା ଅପସନ୍ ଦେଖେଇବ। ସମରି ଦେଖେଇବ, ରିପୋର୍ଟ ସମରି, ଯେଉଁ ଆପଣମାନେ ସବୁ ଡାଉନଲୋଡ଼ ଆପଣ ଆପ୍ଲାଏ କରୁଛନ୍ତି, ତାର ରିପୋର୍ଟଟା ବି ଦେଖେଇବ। First, second, third option. Third option ଉପରେ ବର୍ତ୍ତମାନ ନୂଆ ଆପ୍ଲାଏ ଚାଲିଛି, ସମସ୍ତେ ଆପ୍ଲାଏ କରନ୍ତି, ତେଣୁ ନେଟ୍ ଟିକେ ସ୍ଲୋ ରହୁଛି। ତେଣୁ ଆପଣମାନେ ଏଇଠି ବର୍ତ୍ତମାନ କ'ଣ କରିବେ? ଆବାସ ପ୍ଲସ୍ ସର୍ଭେର ଦେଖନ୍ତୁ, ପ୍ରଥମ ଅପସନ୍ ଦେଖନ୍ତୁ, ଗ୍ରାଫ୍ ଭଳିଆ ଦେଇଛି। ଦ୍ୱିତୀୟ ଗୋଟେ କିଛି ଲେଖା ଅଛି। ଥାର୍ଡ଼ ଅପସନ୍ ଦେଖ, ଘଣ୍ଟା ଚିହ୍ନ ଅଛି। ବର୍ତ୍ତମାନ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପେଜ୍ଟେ ଖୋଲିବ। ସେଇଠି ବର୍ତ୍ତମାନ ଆପଣଙ୍କୁ ବିଭିନ୍ନ ଇନଫର୍ମେସନ୍ ମାଗିବ। ଦେଖନ୍ତୁ, ଏକରେ ସର୍ଭେ ରିପୋର୍ଟ, ଦୁଇରେ GP village mapping report, GP village mapping detail report, ସବୁ ରିପୋର୍ଟ ଏଇଠି। ଆପଣମାନେ ଯେଉଁ ରିପୋର୍ଟ ଚାହିଁବେ, 1ରୁ 13 ଅଛି। ଆପଣମାନେ ଏଇ 13ଟା ରିପୋର୍ଟ ଭିତରୁ ଯେକୌଣସି ରିପୋର୍ଟ ଦେଖିକିରି ଆପଣ ଜାଣିପାରିବେ। ତାହେଲେ ଆମେ କେମିତି ସର୍ଭେ ରିପୋର୍ଟ ଜାଣିବା? ତାହେଲେ 10 ନମ୍ବରରେ ଅଛି ସର୍ଭେ ରିପୋର୍ଟ। ଦେଖନ୍ତୁ, ଏ ସବୁ ରିପୋର୍ଟ ଏଇଠି ଆପଣମାନେ ଦେଖିପାରିବେ। ନିଜେ ୱେବସାଇଟ୍ ଯିବେ, ଯାଇକିରି ସେଇଠି ଆପଣମାନେ ଯେକୌଣସି ରିପୋର୍ଟ ଚାହୁଁନ୍ତି, ସବୁ ରିପୋର୍ଟ ଏଇଠି। ତେଣୁ ଆମେ 10 ନମ୍ବର ଯିବା, ସର୍ଭେ ରିପୋର୍ଟ ଦେଖିବା। ବର୍ତ୍ତମାନ ଏଇଠି ଏଇଟା ଅଲ୍ ଇଣ୍ଡିଆ ପାଇଁ ହେଉଛି। ଆପଣ ଏଇ ଷ୍ଟେଟ୍ଟାକୁ ସିଲେକ୍ଟ କରିବେ। ଆପଣ କେଉଁ ଷ୍ଟେଟ୍? ଆମ ଓଡ଼ିଶା। ଏଇଠି ବର୍ତ୍ତମାନ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଇଠି ଆପଣମାନେ ଓଡ଼ିଶା ଦେବେ। ଓଡ଼ିଶା ଦେଲା ପରେ ଆପଣମାନଙ୍କୁ ଆପଣ ଟିକେ ନେଟ୍ ସ୍ଲୋ ଅଛି, ବର୍ତ୍ତମାନ ଧୀରେ ଧୀରେ ହେଉଛି। ଆପଣ ନୂଆ ନୂଆ ଆପ୍ଲାଏ ହେଉଛି, ସମସ୍ତେ ଆପ୍ଲାଏ କରନ୍ତି, ତେଣୁ ୱେବସାଇଟ୍ ଟିକେ ସ୍ଲୋ ରହୁଛି। ତାପରେ ଆସିବ ଓଡ଼ିଶାରେ ଆପଣଙ୍କ କେଉଁ ଜିଲ୍ଲା। ଏଇଠି ଡିଷ୍ଟ୍ରିକ୍ଟଟା ଆପଣ ବର୍ତ୍ତମାନ ଆପଣ ସିଲେକ୍ଟ କରିବେ, ଯେଉଁ ଆପଣଙ୍କ ଯେଉଁ ଜିଲ୍ଲା। କାହାର କଟକ, କାହାର ସମ୍ବଲପୁର, ଏଇଠି କାହାର ସୁନ୍ଦରଗଡ଼। ଆମର ସୁନ୍ଦରଗଡ଼, ମୁଁ ଏଇଠି ସୁନ୍ଦରଗଡ଼କୁ କ୍ଲିକ୍ କଲି। ତାପରେ ଆସିବ ଡିଷ୍ଟ୍ରିକ୍ଟ ହେଇଗଲା, କେଉଁ ବ୍ଲକ ଆପଣଙ୍କର, ସୁନ୍ଦରଗଡ଼ ଜିଲ୍ଲାର କେଉଁ ବ୍ଲକ। ଯେମିତି ଆମ ବ୍ଲକ ନାମ ମୁଁ ଦେଲି, ତେଣୁ ଆପଣ ଆପଣଙ୍କ ବ୍ଲକ ଦେବେ, ଆପଣଙ୍କ ଜିଲ୍ଲା ଦେବେ। ଦେଲା ପରେ ଏଇଠି ଆପଣଙ୍କର ରିପୋର୍ଟ ଦେଖେଇଦେବ। ବର୍ତ୍ତମାନ ଆମ ବ୍ଲକରେ ସବୁ ଆପ୍ଲାଏ ଚାଲିଛି, ମୁଁ ଦେଖିଛି। ଦେଖିବା କେତେ ଜଣଙ୍କର ଦେଖାଉଛି ଆପ୍ଲାଏ ହେଉଛି କି ନାହିଁ। ତେଣୁ ଦିନେ ଦିନେ ତ ହେଲା 24 ତାରିଖ, କାଲିଠୁ ଆରମ୍ଭ ହେଲାଣି, ଆଜି 25। ନେଟ୍ ବି ସ୍ଲୋ ରହୁଛି। ତେଣୁ କେଉଁ ଗାଁ, କେଉଁ ଭିଲେଜ, ସବୁ ଏଇଠି ଦେଖେଇବ। ଦେଖେଇଲା ପରେ ବର୍ତ୍ତମାନ ଆପଣ ଏଇଠି ଆବାସ ପ୍ଲସ୍ ସର୍ଭେର ରିପୋର୍ଟ ଦେଖିପାରିବେ ଯଦି ଥବ। MIS report ଦେଖନ୍ତୁ, ଏଇଠି ଆସିଲା। ସବମିଟ୍ ମାରିବେ। ସବମିଟ୍ ମାରିଲେ ଆସିବ ଏଇଠି ସର୍ଭେ ରିପୋର୍ଟ। ସର୍ଭେ ରିପୋର୍ଟରେ ଆପଣମାନେ ବର୍ତ୍ତମାନ କ'ଣ କରିବେ? ଦେଖିପାରିବେ। ତେଣୁ ଏମିତି ଆପଣମାନେ ତଳକୁ ତଳ ଯିବେ, ନିଜର ୱେବସାଇଟ୍ରେ ଦେଖିପାରିବେ। ଦେଖନ୍ତୁ, ଆମର ଏଠି କିଛି ନାହିଁ, ଡାଟା not ଫାଉଣ୍ଡ। କେହି ଆପ୍ଲାଏ ବର୍ତ୍ତମାନ କରିନାହାନ୍ତି କି ସକ୍ସେସ୍ କରିନାହାନ୍ତି। ଯାହାର ସକ୍ସେସ୍ ହେଇଯିବ, ଏଇଠି ତା ନାଁ ଟିକେ ଦେଖେଇବ। ତେଣୁ ଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିବେ ସେୟାର କରିବେ। ନମସ୍କାର।